କରୋନା ପାଇଁ ସ୍କୁଲଗୁଡ଼ିକ ବନ୍ଦ ରହିବାରୁ ଛାତ୍ରଛାତ୍ରୀ ଓ ସ୍କୁଲ ମଧ୍ୟରେ ବ୍ୟବଧାନ ସୃଷ୍ଟି ହୋଇଥିଲା। ଏଥିସହ ଶିକ୍ଷକମାନେ ମଧ୍ୟ ସ୍କୁଲଠାରୁ ଦୂରେଇ ରହିବାକୁ ସ୍କୁଲଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଯାହାର ସଦ୍ୟତମ ଉଦାହରଣ ରୂପେ ପଡ଼ିଆ ବ୍ଲକ ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 58 ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟର ଚିତ୍ର ସାମ୍ନାକୁ ଆସିଥିଲା। ଏହି ସ୍କୁଲରେ ପିଲାଙ୍କର ପାଠପଢ଼ା ବହି ଛିନ୍ଭିନ୍ ହୋଇ ପଡ଼ିଥିବା ସହ ବେଞ୍ଚ ଟେବୁଲ ଅବସ୍ଥା ଶୋଚନୀୟ ହୋଇ ପଡ଼ିଥିଲା। ଏହି ଦୃଶ୍ୟ ବାବଦରେ ସ୍ୱସ୍ତିକ ନ୍ୟୁଜ୍ରେ ଖବର ପ୍ରକାଶ ପାଇଥିଲା। ତେବେ ଖବର ପ୍ରକାଶ 2 ଦିନ ନ ପୂରୁଣୁ ସେହି ସ୍କୁଲରୁ ଆଉ ଏକ ବିସ୍ମୟକର ଚିତ୍ର ସାମ୍ନାକୁ ଆସିଛି। ଏହି ସ୍କୁଲର ଭାରପ୍ରାପ୍ତ ଶିକ୍ଷକ ମାସ ମାସ ଧରି ଅସଜଡ଼ା ହୋଇ ପଡ଼ି ରହିଥିବା ଏହି ବହିଗୁଡ଼ିକୁ ସଜାଡ଼ି ରଖିବା ବଦଳରେ ଅବହେଳା କରି ସ୍କୁଲ ନିକଟରେ ହିଁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ସ୍କୁଲରେ ଥିବା ଶହ ଶହ ସଂଖ୍ୟାରେ ପାଠ୍ୟପୁସ୍ତକ ଓ କାଗଜପତ୍ର ଅସମ୍ମାନ କରି ଆବର୍ଜନା ଭାବି ସ୍କୁଲ ନିକଟରେ ନିଆଁ ଲଗାଇ ଜାଳିଦେଲେ। ପ୍ରାୟ ବହି ଜଳି ପାଉଁଶ ପାଲଟି ଯାଇଥିଲେ ମଧ୍ୟ ଅନେକ ବହି ଅର୍ଦ୍ଧପୋଡ଼ା ଅବସ୍ଥାରେ ମଧ୍ୟ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। ପିଲାଙ୍କର ଜ୍ଞାନ ଆହରଣର ମୁଖ୍ୟ ମାଧ୍ୟମ କୁହାଯାଉଥିବା ପାଠ୍ୟପୁସ୍ତକକୁ ଆବର୍ଜନା ଭାବି ଜାଳିଦେବା ଦୃଶ୍ୟ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲେ ମଧ୍ୟ ଜଣେ ଶିକ୍ଷକଙ୍କ ପଢ଼ା ବହି ପ୍ରତି ଥିବା ମାନସିକତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଥିବା ସ୍ଥାନୀୟ ଲୋକ କହିଛନ୍ତି। ଏ ବାବଦରେ ସମ୍ପୃକ୍ତ ଶିକ୍ଷକଙ୍କୁ ପଚାରିବାରୁ ବର୍ଷ ବର୍ଷ ଧରି ପଡ଼ି ରହିଥିବା ପୁରୁଣା ବହି, ଉଇ ଖାଇଥିବା ବହି ଓ ପୁରୁଣା କାଗଜପତ୍ର ଜାଳି ଦେଇଥିବା ସ୍ୱୀକାର କରିଛନ୍ତି। ଏପରି ସ୍ଥିତିରେ ପାଠ୍ୟପୁସ୍ତକକୁ ଅସମ୍ମାନ ସହ ଜାଳିଦେବା ଭଳି ଜଘନ୍ୟ ଘଟଣାକୁ ନେଇ ଶିକ୍ଷା ବିଭାଗର ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ନେଇ ସାଧାରଣରେ ଦାବି ହେଉଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।